ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟର ଅପେକ୍ଷା ଯେତେବେଳେ କୁହାଯାଇଛି ଦିନ ଗୋଟାଏ ସମୟରେ ରେଜଲ୍ଟ ପ୍ରକାଶ ପାଇବ, ତ ସେଥିପାଇଁ ଯୋଉ ଏକ୍ସାମିନେସନ କମିଟି ରହିଛି ତାଙ୍କର ବୈଠକ ମଧ୍ୟ ଆରମ୍ଭ ହୋଇଛି ଏବଂ ଯୋଉ ରେଜଲ୍ଟ ଆସିଛି ତାହା ସ୍କ୍ରୁଟିନାଇଜ୍ କରାଯିବ, ଭେରିଫାଏଡ୍ ପରେ ରେଜଲ୍ଟ ପ୍ରକାଶ କରାଯିବ, ଯାହା ରହିଛି ଦିନ ଗୋଟାଏ ବେଳେ ପ୍ରକାଶ କରାଯିବ। ନିଶ୍ଚିତ ଭାବରେ ଯଦି ଗଣଶକ୍ତି ମନ୍ତ୍ରୀ ରହିଛନ୍ତି ସମୀର ରଞ୍ଜନ ଦାସ ଏବଂ ସଚିବ ଯିଏ ରହିଛନ୍ତି ରିସର୍ଚ୍ଚ, ସେ ମଧ୍ୟ ଏହି ସମୟରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯୋଉ ରେଜଲ୍ଟ ବହି ଅଛି ତାକୁ ପ୍ରକାଶ କରାଯିବ, ପରବର୍ତ୍ତୀ ଅବସ୍ଥାରେ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ କରାଯିବ, ଯାହା ସମୟରେ ଦୁଇଟା ସମୟରେ ରେଜଲ୍ଟ ୱେବସାଇଟ୍ରେ ପ୍ରକାଶ କରାଯିବ। ଦୁଇଟି ୱେବସାଇଟ୍ ଏଥିପାଇଁ କରାଯାଇଛି, ଗୋଟିଏ ହେଉଛି www.bscodisha.in, ଆଉ ଗୋଟେ ହେଉଛି bscodisha.nic.in। ଏଇ ଦୁଇଟି ୱେବସାଇଟ୍ ଉପଲବ୍ଧ ସହିତ ଏରିଆରେ ନେଟ୍ର ସୁବିଧା ନାହିଁ ବା ଆଣ୍ଡ୍ରଏଡ୍ ମୋବାଇଲ ନାହିଁ, ସେମାନେ SMS ଜରିଆରେ ମଧ୍ୟ ପାଇପାରିବେ। ଯୋଉ ଦୁଇଟି ୱେବସାଇଟ୍ ତା ଛଡ଼ା ମୋବାଇଲ SMS ଜରିଆରେ ମଧ୍ୟ ପିଲାମାନେ ତାଙ୍କ ରେଜଲ୍ଟ ପାଇପାରିବେ, ତେଣୁ ଯୋଉ ପରୀକ୍ଷା ତାଙ୍କ ହୋଇଛି ନିଶ୍ଚିତ ଭାବରେ କହିପାରିବା ନୂଆ ପଦ୍ଧତିରେ ଏକ୍ଜାମ୍ ହୋଇଛି ଏବଂ ନୂଆ ପଦ୍ଧତିରେ ଇଭାଲୁଏସନ୍ ମଧ୍ୟ କରାଯାଇଛି। ସମସ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି କି ଚଳିତ ଥର ଯେଉଁ ଏକ୍ଜାମ୍ ହୋଇଛି କେତେ ପରସେଣ୍ଟ ରେଜଲ୍ଟ ହେବ। ପୂର୍ବଥରକ ଆମେ ଯଦି ଦେଖିବା 97.98% ରେଜଲ୍ଟ ହୋଇଥିଲା, ଏବଂ ଆପଣ ଜାଣିଥିବେ ପୂର୍ବଥରକ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ କରାଯାଇଥିଲା ଏବଂ ଭଲ ପରୀକ୍ଷା ହୋଇଥିଲା, ଏବଂ ଯେଉଁ କୃତି ଛାତ୍ରଛାତ୍ରୀମାନେ ରହିଥିଲେ ଯେଉଁ ଭଲ ପିଲା ପାଠ ପଢ଼ୁଥିଲେ ମେଧାବୀ ଛାତ୍ରୀମାନେ ସେମାନେ ଗୋଟେ ଅଭିଯୋଗ କରିଥିଲେ କି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କୁ ଭଲ ମାର୍କ ଦିଆଯାଇଛି, ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ମାର୍କ ଭଲ ଦିଆଯାଇନି, ସେ ଗୋଟେ ଅଭିଯୋଗ କରିଥିଲେ। ତେଣୁ ସେଥିପାଇଁ ଚଳିତ ଥର ଅଫ୍ଲାଇନ୍ରେ ପରୀକ୍ଷା ହୋଇଛି ଏବଂ ନୂଆ ପଦ୍ଧତିରେ ପରୀକ୍ଷା ହୋଇଛି, ଏବଂ ନୂଆ ପଦ୍ଧତିରେ ପିଲାମାନେଠୁ ଆରମ୍ଭ କରି ଛାତ୍ରୀମାନେ ଯେଉଁ ଛାତ୍ରଛାତ୍ରୀମାନେ ଆରମ୍ଭ କରି ଅଭିଭାବକମାନେ ରହିଛନ୍ତି ସେମାନେ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି କି ଚଳିତ ଥର ଯେଉଁ ପରୀକ୍ଷା ହୋଇଛି ନୂଆ ପଦ୍ଧତିରେ କିଭଳି ଭାଲ୍ୟୁଏସନ୍ କରାଯାଉଛି ଏବଂ ମାର୍କ କ'ଣ ରହିବ ତାହା ତ ସ୍ପଷ୍ଟ ହେବ ଯେତେବେଳେ ଗୋଟେବେଳେ ପ୍ରକାଶ ପାଇବ, ତା'ପରେ ଦ୍ୱନ୍ଦ୍ୱ ଦୂର ହେବ। ଏବଂ ବଡ଼ କଥା ହେଉଛି ଯେତେବେଳେ ରେଜଲ୍ଟ ପ୍ରକାଶ କରାଯିବ ସେତେବେଳେ ସାମ୍ବାଦିକ ସମ୍ମିଳନୀରେ ନିଜେ ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିକି ରେଜଲ୍ଟ ପ୍ରକାଶ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ବୋର୍ଡ଼ ସଭାପତି ମଧ୍ୟ ତାକୁ ସମ୍ପୂର୍ଣ୍ଣ ବିବରଣୀ ଦେବେ।